প্রথমে আমি আঁবুল ন সাত আট খুঁড় আঁবু মুযাই ছোট বড় সাইজ মিক্স করি আর টাকুয়া আছে টাণ আ্বুল এটা কিন্তু এতে প্রথম লুণ পড়ছে রেডিমেড আঁবুলরে গোটে গোটে আঁবুল লুণ বহুত পড়ে থাকে আর গোটে গোটে আবুল সেমতি শুকিলা থাকে বিনা লুণরে যদি লুণ বা আব্বু আপনার মিলি তাহলে প্রথমর তা ভালকি ধবে আ্বুল এইটা বহু লুণিয়া হয়ে যাব এানি আলকি লুণু পোছি পোচি এমতি নেবি পাঁচ চেঞ্জ করি গোটে দু ধোয়া তাপরে আমি ভিজাইবা বর্তমানে আর পাঁড়িটা চেঞ্জ করে কি দিথর পাঁড়ি পূরাইি মু লুণটা ভালকি ধোনেছি বর্তমান পাঁড়ি পুরাই ভিজে বা কমসে কম অধ ঘণ্টে রু ঘটে পর্যন্ত আঁবুলটা ভিজাই কারণ এই যে আম্বুটা বহু শুখিলা হয়েছি টিকি টাইম দরকার পাইকি। তাহলে এখন অধঘ্টু ঘন্টে পর্যন্ত ভিজাইবা এটি মুখে ছোট তাটিয়া নিয়ে যাই এর আমি মসলাগুলো ভিজাইবা আব্বুলাই নর্মাল সোর মসলা দিয়ে যাই সেই এটি মুামচ সোরিষ নিয়ে যাইছি গোটে চামচ সোরের অধা চামচ জিরা মিক্স করা দিটা শুখিলা লঙ্কা মুযুচি এর পুরাইকি কিছু সময় পর্যন্ত ভিজাইব পনেরো কোড়ি মিনিট পর্যন্ত আ্বুলক ভিজাইবার অধ ঘণ্টে রুসারি বর্তমান আঁবুলটা ভালো ভিজিযাই ଆପଣ ଦେଖିପାରୁଥିବେ ଏହାର ଉପର ଅଂଶଟା ବି ସଫ୍ଟ ହେଇଯାଇଛି ଆକୁ ଆମେ ଆମ୍ବୁଲ ରାୟ କରିବା ପାଇଁକି ବର୍ତ୍ତମାନ ରଖିଦେବା ସାଇଡ଼୍ରେ ମସଲା ବାଟିବା ପାଇଁ ସୋରିଷ ଜିରା ଆଉ ଲଙ୍କାକୁ ଯେଉଁ ଆମେ ଭିଜେଇକି ରଖିଥିଲେ ସେଇଟା ବି ଏବେ ବତୁରି ଯାଇଛି ମସଲାକୁ ବାଟିବା ପାଇଁ ନେଇଯିବା ମସଲା ଜାର୍ ଯେଉଁ ଛୋଟ ବ୍ରେଣ୍ଡର ଜାର୍ର ମୁଁ ଏଠି ୟୁଜ୍ କରୁଛି ସେଥିରେ ସୋରିଷ ଜିରା ଆଉ ଲଙ୍କାକୁ ନେଇଯାଇଛି রসুণ বিনা রসুণে যদি আপনার চে তাহলে রসুণ কু স্কিপ করে নেবে নর্মাল সোর আিরা মসলার রসুণই পকা যাই গোটে খন্ড অদা এতে বাটি নেবি অদা পকাইবাবারা এই যে আম্বু রাইর টেস্টটা আহ স্বাদিয় লাগবে আকু আমি ব্লেড করিকি নিয়ে আসবা তিন চারি চামচ পাকি ভালকে ব্লে করি নিয়ে আসছি বর্তমান গোটে প্লেট নিয়ে যাওয়া আছে ছাড়া যাওয়া এই যে ଆଉ ବେସର ବଟାଟାକୁ ଆମେ ଛାଣି ନେବା ଆମ୍ବୁଲ ରାରେ ଯଦି ଆମେ ଆକୁ ପକାଇ ଦେଉଛେ ତାହେଲେ ସୋରିଷ ଆଉ ଜିରାର ଯେଉଁ ଚୋପାଟା ପାଟିରେ ଲାଗିଥାଏ ପ୍ରଥମରୁ ଯଦି ଆମେ ଏହାକୁ ଛାଣିଦେବା ତାହେଲେ ରାଏଟା ବହୁତ ବଢ଼ିଆ ଆଉ ଚିକଣ ହୋଇକି ତିଆରି ହେବ ଖାଇଲାବେଳେ କିଛି ପ୍ରୋବ୍ଲେମ୍ ହେବ ନାହିଁ ସେଥିପାଇଁକି ଆକୁ ଭଲକି ହାତରେ ଏମିତି କରିକି ଚିପୁଡ଼ିକି ଛାଣିଦେବା ଯାହାଦ୍ୱାରା କି ଜିରା ଆଉ ସୋରିଷର ଚୋପାଟା ଛଣାରେ ରହିଯିବ ଟିକେ ସମୟ ଲାଗିବ କିନ୍ତୁ ବହୁତ ବଢ଼ିଆରେ ରାଇଟା ତିଆରି ହେବ

ଅଧିକା କଷିବା ଦ୍ୱାରା କମ୍ ତେଲ ପରିମାଣ ଥିବା ଯୋଗୁଁ ସେଇଟା ପିତା ହୋଇଯାଇଥାଏ ଯଦି ଟିକିଏ ଅଧିକା ତେଲ ଆମେ ପ୍ରଥମରୁ ନେଇଯାଉଛେ ତାହେଲେ ମସଲାଟା କଷିଲା ଆଉ ପରେ ପିତା ଲାଗିବନି ଗୋଟିଏ ଛୋଟ ଚାମଚ ଫୁଟଣ ଆମେ ନେଇଯିବା ଏଥିରେ ଦୁଇଟା ନାଲି ଲଙ୍କା ପକାଇଦେବା ତା'ପରେ କିଛିଟା ଭୃସଙ୍ଗପତ୍ର ପକାଇଦେବା ମୋ ପାଖରେ କଞ୍ଚା ଭୃସଙ୍ଗପତ୍ର ନାହିଁ ସେଥିପାଇଁ ଶୁଖିଲା ବୃଷଙ୍ଗପତ୍ର ମୁଁ ଏଇଠି ନେଇଯାଇଛି ଜିରା ସୋରିଷର ବଟାଟାକୁ ଏବେ ଦେଇଦେବା ଏଥିରେ মুখে টিকিয়ে লুণ পকওছি লুণ আপনার টেস্ট হিসাবে পকাইবে কারণ আঁবুলরে যদি অধিকা লুণ থাকি তাহলে লুণ র মাত্রা কম লাগিব। অধ চামচ নিয়ে যা হলদী তা সাগরে কাশ্মীরি লঙ্কা গুন্ড নিয়ে যা ফুল চামচ যা কি রাইটার কলর বহুত বডিয়া আছিব। সব জিনিস গোলাই দেওয়া আপনি চারি মিনিট পর্যন্ত আকু আমি স্লো মিডম ফ্লেমরে কষি যে সাইড রু ট তেল ন বাহারি সেপর কষিনা ତିନି ଚାରି ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ବର୍ତ୍ତମାନ ମସଲାଟା ବହୁତ ବଢ଼ିଆରେ କଷି ହେଇଯାଇଛି ଆପଣ ଦେଖିପାରୁଥିବେ ଆଉ ଏଇଟା ଶୁଖିଲା ବି ହୋଇ ଆସିଲାଣି ଏଥିରେ ଆମେ ବତୁରି ଥିବା ଆମ୍ବୁଲକୁ ମିଶାଇ ନେବା ତା ସାଙ୍ଗରେ ଆଉ ଅଧା କପ୍ ପାଣି ନେଇଯିବା ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ କଡ଼େଇକୁ ଗୋଳେଇକି ଆକୁ ପାଞ୍ଚରୁ ସାତ ମିନିଟ୍ ପର୍ଯ୍ୟନ୍ତ ସିଝେଇବା ଆମ୍ବୁଲକୁ ବସାଇବାର ପାଞ୍ଚ ମିନିଟ୍ ପରେ ହୋଇସାରିଲାଣି ବର୍ତ୍ତମାନ ଚେକ୍ କରିବା ଆପଣ ଦେଖିପାରୁଥିବେ ଏଇଟା ଭଲରେ ଫୁଟୁଛି ଆଉ ଆମ୍ବୁଲ ଗୁଡ଼ାକ ସଫ୍ଟ ହୋଇଗଲାଣି ଆଉ ଆକୁ ଘୋଡ଼େଇକି ସିଝେଇବା ଦରକାର ନାହିଁ କାରଣ ଆମ୍ବୁଲଟା ପ୍ରଥମରୁ ବତୁରି ଥିଲା ଆଉ ଏବେ ପାଞ୍ଚ ମିନିଟ୍ ପରେ ଏଇଟା ବହୁତ ବଢ଼ିଆରେ ସିଝିକି ମସଲା ସାଙ୍ଗରେ ମିକ୍ସ ହୋଇଗଲାଣି ଏବେ ଏଥିରେ ଆମେ ଗୁଡ଼ ପକାଇବା ଆପଣ ଚାହିଁଲେ ଚିନି ପକାଇକି ବି ଏହାକୁ ତିଆରି କରିପାରିବେ କିନ୍ତୁ ମୁଁ ଏଇଠି ଗୁଡ଼ ପକାଉଛି ଆମ୍ବୁଲ ଯଦି ଅଧିକା ଖଟା ହେଇଥିବ ତାହେଲେ ଟିକିଏ ଅଧିକା ଗୁଡ଼ ନେବାକୁ ପଡ଼ିବ ଯଦି ନର୍ମାଲ ଟେଷ୍ଟରେ ହେଇଥିବ ତାହେଲେ କମ୍ ଗୁଡ଼ ଲାଗିବ ସବୁ ଜିନିଷକୁ ପୁଣି ଥରେ ଗୋଳେଇ ନେବା ଆଉ ଆକୁ ଗୋଡ଼େଇବା ଦରକାର ନାହିଁ ଗୁଡ଼ଟା ମେଲ୍ଟ ହେଇକି ଏଇ ଯେଉଁ ଝୋଳ ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା ବର୍ତ୍ତମାନ ଗୁଡ଼ଟା ମେଲ୍ଟ ହେଇସାରିଲାଣି ଆଉ ଏଇଟା ପରଫେକ୍ଟଲି ବନି ସାରିଲାଣି আউ অধিকাক কৰিব দৰকাৰ নাই ফ্লেম কু বাৰ ৰুম টেম্পৰেচৰ আচিলা পৰ্যন্ত আকৌ থকা কৰিব গোটেই কপ ফ্ৰেছ বছা দহ নি যা আল ৰাই ফ্ৰেছ দহ ইউজ কৰি আকৌ আমি ভালৰে ফেণ্টি নবা এইটাই খণ্ড খণ্ড হৈ ভালকৈ আকৌ গোলাইকি ফেণ্টি নেব আউ এই যি দা বহুত কাঠুৱা হৈছিল এতিয়া টিকে পানী মিছা ପୁଣି ଥରେ ଦହି ଆଉ ପାଣିକୁ ଗୋଳେଇ ନେବା ଆମ୍ବୁଲଟା ଏବେ ରୁମ୍ ଟେମ୍ପରେଚରକୁ ଆସିସାରିଛି ପୁରା ଥଣ୍ଡା ହେଇଯାଇଛି ଯେତେବେଳେ ଏଇଟା ପୁରା ଥଣ୍ଡା ହେବ ସେତେବେଳେ ଏଥିରେ ଦହିକୁ ମିକ୍ସ କରିବେ ଯଦି ଏଇଟା ଗରମ ଥିବ ଆପଣ ଦହିକୁ ମିକ୍ସ କରିଦେବେ ତାହେଲେ ଦହିଟା ଫାଟିଯିବ ଆଉ ଛେନା ହୋଇଯିବ ଟେଷ୍ଟ ଆର ବିଗିଡ଼ିଯିବ ସେଥିପାଇଁ କି ଏଇଟା ପୁରା ଥଣ୍ଡା ହେଲା ପରେ ଦହିଟାକୁ ପକାଇବେ ଆଉ ଆକୁ ଭଲରେ ଗୋଳେଇ ନେବା ଏହି ସମୟରେ एक्सट्रा दही आमे पकेसपिकै टेस्ट मात्रा कम र म लागु तुटक लुणि ए पकइ पारे दहीटा पकेलाप कलर टा केत बढियागला देखि पारथ्य सर्भ गए ताटिएर आम्बुल हैक आहत्त बढिया एटा बनैकरी आउ बहुत सहजै बनिजाए केते कम इनग्रेडिएन्टस बनैले आउँ क्वांटिटी केते अधिक एटा यह रेसीपी निश्चय ट्राए करूँ टेस्ट रे एटा बहुत बढ़िया लगे जितेबाला तो आप मसला बाटुचार जीरा सोरस लंका और रसुण सांगे अदा भी नहीं बाटतु देखिए यार फ्लेवर टा भी फ्लेवरटा आढ़िया आसीपी विषय में भी क्वेश्चन अच्छी कमेंट सेक्शन में शेयर करूँ एक प्रकार बहुत नुआ नुआ ना रेसी मो चैनल को सब्सक्राइब राइट साइड जो बेल आईकन अच्छी क्लिक करके ऑल नोटिफिकेशन बेल को ऑन अन्को जहाद्वर कि जो भी वीडियो अपलोड करी आपटिकेसन रूप में पहुंचे हाँ